କୁକୁଡ଼ି କ'ଣ ଖାଉଛି? କୁକୁଇ ମାମାକୁ ଦବା ନା? କୁକୁଇ ମାମାକୁ ଦବା ନା? କୁକୁଇ ଦବା ଦବା ଦେନି ମାମାକୁ କୁକୁଇ ଦେ ମାମା କୁକୁଇ ଦେ କାହାକୁ ଦବା କୁକୁଇ ଏଇଠି ଏଇ ଖାଇଦେବ ଆମର ଶୁକୁଡ଼ି ଖାଇଦେ କୁକୁଡ଼ି ଖାଇଦେ ଖାଇଦ ଦଉଛୁ ଖାଇତେ କନିଅ ଖାଇବ କନିଅ ଖାଇବ କାଇଁ ହାତରେ ତ କିଛି ନା କାଇଁ ଦେଉନୁ କାଢ଼ିକି କନିଅ କନିଅ ନିଅ ତୁ ଖାଇଦିଅ ନିଅ ଖାଅ ବାଘ କେମିତି ଆସେ କେମିତି ବାଘ କେମିତି ଆସେ କଣ ଏମିତି ଆସେ ବାଘ ଏଣ୍ଡୁରା କେମିତି ଚାଲେ ଏଣ୍ଡୁରା କେମିତି ଚାଲେ କହିଲେ ଦେନି ଦେ ଜେଜେଙ୍କୁ ଦେ ଦେ ଦବୁନି ସେ ଡରିଗଲାନି ଦବୁନି ଦବୁନି ସେଗୁଡ଼ି ଏକା ଖାଇବୁ ସବୁ ମତ ଖଣ୍ଡିଦେ ଭଲ ଯେ ମୁଁ ତୋତେ ନେମିନି ମୁଁ ଯାଉଛି ପଳେଇବି ଏ ଦେଲା ଦେଲା ନା କନ୍ୟ ଦେଲା ନା ସୁକୁଟେ ଦବୁନି ଦବୁନି ହଁ।